हाय सांग माने आपण माने केमती अछंती ମୁଁ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ମୁଁ ବି ବହୁତ ଭଲରେ ଅଛି ଆମେ ଏଠି ଶ୍ରୀୟା ବ୍ୟୁଟି ପାର୍ଲର ଆସିଥିଲୁ ପଟ୍ଟାମୁଣ୍ଡାଇ ମାର୍କେଟ ଆଉ ଦିଦି ଆମର ଏଇଠି ଆଇବ୍ରୋ ସେଭ୍ କରୁଛି ଶିକୁ ଆମର ବହୁତ ଭଲସେ ଆଇବ୍ରୋ ସେଭ୍ କରୁଛନ୍ତି ଆଉ ଏଠି ଟେଲରିଂ ବି ଅଛି ପାର୍ଲର ବି ଅଛି ଦିଦିଙ୍କର ଆଉ ବହୁତ ଭଲସେ ମେକଅପ୍ ବି ବହୁତ ଭଲ କରନ୍ତି ଦିଦି ଆମର ସେଠି ଆଇବ୍ରୋ ସେଭ୍ କରୁଛନ୍ତି ଦେଖନ୍ତୁ ଆଉ ଆସିଥିଲୁ ପାର୍ଲର ଆସିଲୁ ମାର୍କେଟରେ କାମ ଥିଲା କାମ ସାରିକି ଆସିଲୁ ଆଉ ଇଏ ହେଉଛି ମୋର ଫାଷ୍ଟ ମିନି ବ୍ଲଗ୍ ଫାଷ୍ଟ ବ୍ଲଗ୍ ଆପଣମାନଙ୍କୁ ଯଦି ଭଲ ଲାଗିଥାଏ ଲାଇକ୍ ସେୟାର ସବସ୍କ୍ରାଇବ୍ କରିଦେବେ ଜମାରୁ ବି ଭୁଲିବେନି ଚିକୁ ଚିକୁ ଆମର ଆଇବ୍ରୋ ସେଭ୍ କରୁଛନ୍ତି କେତେ ବଢ଼ିଆ ସେ ସେଭ୍ କରୁଛନ୍ତି ଏଇଠି ପାର୍ଲର ବି ଅଛି ଟେଲରିଂ ବି ଅଛି ମାର୍କେଟ ପଟ୍ଟାମୁଣ୍ଡାଇ ମାର୍କେଟ ଏଠି ଟେଲରିଂ ବି ଅଛି ଟେଲରିଂ ପ୍ଲସ୍ ପାର୍ଲର ଦେଖନ୍ତୁ ସାଙ୍ଗମାନେ ଟେଲରିଂ ପାର୍ଲର बहुत क्यूट लगता पूरा क्यूट लगता क्यूट क्यूट ଆଉ ଟିକେ ଛୋଟେ हो कि ଆଉ ଟିକେ ଛୋଟେ हो कि ଆଗ